Doctor Didi, follow me. Doctor, doctor, wait. Hey, doctor. ମୋ ପୁଅକୁ ଡୁମା କାମୁଡ଼ିଛି, ତୋର ପାଦ ତଳେ ପଡ଼ିଛି, ମତେ ଟିକେ ସାହାଯ୍ୟ କର। ଓ ମାଇ ଗଡ୍ ଡକ୍ଟର ଦିଦି, ଗୋଟେ ଲୁଲିମ୍ୟାକ୍ସ ମଲମ ଆଉ ଗୋଟେ ବ୍ରାଣ୍ଡେଡ୍ ମାକୁଲମ ଇଞ୍ଜେକ୍ସନ ରେଡି କର। ମତେ ଟିକେ ତୁଲା ଦେ, ମୁଁ ରକ୍ତ ପୋଛିବି। ମୋର ପୁଅ ସେ ଗୁନିଆ ପାଖରେ ପଡ଼ିଛି। ମନ ମାଲି, ସେ ବୁଢା କୋଉ ଗୁଣିଆ ପାଖକୁ ଯାଉଛି ଆମକୁ ଦେଖିବାକୁ ପଡିବ। ବାବା ଗୋ, ମୋର ଛୁଆ କେ ସାପ କାମୁଡ଼ିଛେ। ବୋଲୋ ଯୁବା କେସରୀ, ରହ ମୁଁ ଟିକେ ମୋ ଗିନା ଦର୍ପଣରେ ଦେଖେ ତୋ ପୁଅର କଣ ହେଇଛି। କିଛି ସମୟ ପୂର୍ବରୁ ତୋ ପୁଅ ବଣକୁ ଝାଡା ଯାଇଥିଲା। ହଁ ବାବା। ତା ପାଖରେ ଗୋଟେ କାଞ୍ଚିଆ କୁକୁର ବୁଲୁଥିଲା।